ଏ କାହାଣୀ ଏକ ଏପରି ଛୋଟ ପିଲା ବିଷୟରେ, ଯିଏ ନିଜ ଲାଇଫରେ ଜଣେ ବଡ଼ ମଣିଷ ହେବା ପାଇଁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା କି ସହରର ସବୁଠୁ ଧନୀ ବ୍ୟକ୍ତି ହେବା ପାଇଁ। ଧୀରେ ଧୀରେ ସେ ବଡ଼ ହେଲା ଆଉ ଏକ କମ୍ପାନୀ ଖୋଲିଲା, ଆଉ ସେ କମ୍ପାନୀ ବହୁତ ପ୍ରଫିଟରେ ଗଲା। ଧୀରେ ଧୀରେ ସେ ଆହୁରି ପଇସା କମାଇଲା, ଆଉ କିଛି ବର୍ଷ ପରେ ସେ ହୋଇଗଲା ସେହି ସହରର ସବୁଠୁ ଧନୀ ବ୍ୟକ୍ତି। କିନ୍ତୁ କୁହାଯାଏ ନା, ସବୁ ସକ୍ସେସ୍ ପରେ ଗୋଟେ ଫେଲୁଅର୍ ନିଶ୍ଚୟ ଅଛି। ଉଡ଼ିବାଟା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ହିଁ ଯେଉଁଠୁ ମାଟି ସଫା ସଫା ଦେଖାଯାଏ। ଧୀରେ ଧୀରେ ସେ କମ୍ପାନୀ ବହୁତ ଲସ୍ରେ ଗଲା, ଆଉ କିଛି ଦିନ ପରେ ହିଁ ତାକୁ ସେହି କମ୍ପାନୀ ବନ୍ଦ କରିବାକୁ ପଡ଼ିଲା। ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଆସିଯାଇଥିଲା, ଆଉ ତା ମାଇଣ୍ଡ ପୁରାପୁରି ଡିପ୍ରେସନକୁ ଚାଲିଗଲା। ସେ ନିଜକୁ ଗୋଟେ ରୁମ୍ ଭିତରେ ବନ୍ଦ କରିନେଲା। ତା ଘରକୁ ସବୁଦିନ କେହି ନା କେହି ଆସନ୍ତି ନିଜର କରଜ ମାଗିବା ପାଇଁ। ଏହିସବୁରୁ ହଇରାଣ ହୋଇ ସେ ଭାବିନେଲା, ମୋ ସବୁ ଦୁଃଖ କଷ୍ଟର କାରଣ ମୋ ଜୀବନ ଅଟେ। ଯଦି ମୁଁ ଏହାକୁ ଶେଷ କରିଦିଏ, ତାହେଲେ ମୋ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏହା ଭାବି ସେ ପାର୍କକୁ ଯାଇଥାଏ। ପାର୍କରେ ବସି କାନ୍ଦୁଥିଲା। ତେବେ ତା ପାଖରେ ଏକ ବୃଦ୍ଧ ବ୍ୟକ୍ତି ବସି ପଡ଼ିଥାଏ। ସେ ତାକୁ ପଚାରିଲା କି ତୁ କାନ୍ଦୁଛୁ କ'ଣ ପାଇଁ? ତମର କ'ଣ ଚିନ୍ତା ଅଛି? ସେ ପୁଅଟି କହିଲା, ମୋତେ କୌଣସି ଚିନ୍ତା ନାହିଁ, ଆଉ ତମେ ତାହା ଦୂର କରିପାରିବନି। ତମେ ଏଠାରୁ ଯାଅ, ମୋ ଟାଇମ୍ ଖରାପ କରନି। ବୃଦ୍ଧ ବ୍ୟକ୍ତି ପୁଣି ଥରେ ପଚାରିଲା କି କୌଣସି ତ ଚିନ୍ତା ଅଛି, ହୋଇପାରେ ମୁଁ ତୁମର ସାହାଯ୍ୟ କରିପାରେ। ସେ ପୁଅଟି କହିଲା, 10 ଲକ୍ଷ ଟଙ୍କା ଦରକାର ମୋତେ, ଦେଇପାରିବ? ସେହି ବୃଦ୍ଧ ବ୍ୟକ୍ତି ହସି ଦେଇ ନିଜ ପ୍ୟାକେଟରୁ ଚେକ୍ ବାହାର କରି 10 ଲକ୍ଷ ଆମାଉଣ୍ଟ ଭରିଦେଲା, ଆଉ ସେ ପୁଅକୁ ଦେଇଦେଲା, ଆଉ ତାକୁ କହିଦେଲା, ଏ ନିଅ 10 ଲକ୍ଷ ଟଙ୍କାର ଚେକ୍। ପୁଅଟି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ସେ ପୁଅଟି ତାଙ୍କୁ ପଚାରିଲା କି ଆପଣ କିଏ? ତେବେ ସେହି ବୃଦ୍ଧ ବ୍ୟକ୍ତିଟି କହିଥାଏ, ମୁଁ ଏ ସହରର ସବୁଠୁ ଧନୀ ବ୍ୟକ୍ତି। ସେ ପୁଅଟି ଖୁସିରେ ନାଚି ଉଠିଲା, ଆଉ ସେ ଦୁହେଁ ଫଇସଲା କଲେ କି ଏକ ବର୍ଷ ପରେ ଏଠାକୁ ଆସିବେ, ଆଉ ସେ ପୁଅଟି 10 ଲକ୍ଷ ଟଙ୍କା ଫେରାଇ ଦେବ। ସେ ପୁଅଟି ଘରକୁ ଗଲା ଆଉ ଚେକ୍ଟିକୁ ବାହାର କରି ଦେଖିଲା, ଆଉ ମନରେ ମନରେ ଭାବିଲା, ଜଣେ ଏପରି ବ୍ୟକ୍ତି ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଯିଏ ମୋତେ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ସେହି ମଣିଷ ମୋ ଉପରେ ଭରସା କରି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲା। ସେହି ମଣିଷ ଯିଏ ମୋତେ ନ ଜାଣି ମଧ୍ୟ ମୋ ଉପରେ ଭରସା କରିପାରେ, ତାହେଲେ ମୁଁ ନିଜେ ନିଜକୁ ଜାଣିବା ପରେ ମଧ୍ୟ ନିଜ ଉପରେ ଭରସା କାହିଁକି କରିପାରିବିନି? ସେ ପୁଅଟି ଚେକ୍ଟିକୁ ସନ୍ଦୁକରେ ରଖିଦେଲା, ଆଉ ଭାବିନେଲା କି ଲାଇଫରେ ଯାହା ବି କରିବି, ନିଜ ଦମରେ କରିବି। ସେ ଚେକ୍ର ୟୁଜ୍ ମୁଁ ନିଜ ଲାଇଫରେ କେଉଁଠି ବି କରିବିନି। ଆଉ ପୁରା ବିଶ୍ୱାସ ସହିତ ସେ ପୁଣି ଥରେ କାମ ଆରମ୍ଭ କରିଦେଲା। ପୁଣି ଥରେ କାମ କରିଚାଲିଲା, ଆଉ କରି କରି ପୁଣି ଥରେ ଏକ କମ୍ପାନୀ ଠିଆ କରିଦେଲା। ପରେ ସେ କମ୍ପାନୀକୁ କରିନେଲା ସେହି ସହରର ସବୁଠୁ ବଡ଼ କମ୍ପାନୀ। ଗୋଟେ ବର୍ଷ ବିତିଗଲା। ଦୁଇ ଜଣ ଗୋଟେ ଶପଥ କରିଥିଲେ କି ଦୁହେଁ ଗୋଟେ ବର୍ଷ ପରେ ସେଇ ପାର୍କକୁ ଆସିବେ। ସେ ପୁଅଟି ପାର୍କରେ ବସିଥିଲା। ସେ ପୁଅଟି ସେଇ ବୃଦ୍ଧ ବ୍ୟକ୍ତିଙ୍କ ଅପେକ୍ଷା କରୁଥିଲା। 2 ଘଣ୍ଟା ବସିଲା, 3 ଘଣ୍ଟା ପର୍ଯ୍ୟନ୍ତ ବସିଲା, କିନ୍ତୁ ସେ ବୁଢ଼ା ବ୍ୟକ୍ତି ଆସିନଥିଲା। ଆଉ କିଛି ସମୟ ପରେ ସେଇ ବୁଢ଼ା ବ୍ୟକ୍ତି ସେ ପୁଅକୁ ଦୂରରୁ ଦେଖାଗଲେ, ଆଉ ଯେପରି ପାଖକୁ ଆସୁଥିଲା, ସେ ପିଲାଟି ଆହୁରି ଏକ୍ସାଇଟେଡ୍ ହୋଇଗଲା ଏହା କହିବା ପାଇଁ କି ମୁଁ ଏହି ଚେକ୍ର ୟୁଜ୍ କରିନାହିଁ, ତାପରେ ମଧ୍ୟ ମୁଁ ଏକ ବଡ଼ କମ୍ପାନୀ ଗଢ଼ି ନେଇଛି। ସେ ଯେପରି ପାଖକୁ ଆସିଲା, କିଛି ଲୋକ ତାକୁ ଧରି ନେଲେ, ଆଉ ଧରି ଏକ ଆମ୍ବୁଲାନ୍ସରେ ବସାଇ ଦେଲେ। ପୁଅଟି ଜୋରରେ ଚିତ୍କାର କଲା, ତାଙ୍କୁ କୁଆଡ଼େ ନେଇଯାଉଛ? ସେ ସହରର ସବୁଠୁ ଧନୀ ବ୍ୟକ୍ତି। ସେଠାରେ ଆମ୍ବୁଲାନ୍ସରେ ଯିଏ ବସିଥିଲା, ସେ କହୁଥିଲା, ଇଏ କୌଣସି ଧନୀ ଲୋକ ନୁହେଁ, ସେ ଏକ ପାଗଳ ଅଟେ, ଯିଏ ଲୋକଙ୍କୁ ଖାଲି ଚେକ୍ ବାଣ୍ଟୁଥାଏ। କ'ଣ ସେ ତୁମକୁ ମଧ୍ୟ ଚେକ୍ ଦେଇଛି? ସେ ପୁଅଟି କହିଲା, ହଁ। ସେ କହିଲା, ଏ କେବଳ ଚେକ୍ରେ ଆମାଉଣ୍ଟ ଭରି ବାଣ୍ଟିଥାଏ, ତାହା ନକଲି ଚେକ୍ ଅଟେ। ଏସବୁ ଶୁଣିବା ପରେ ସେ ପୁଅଟି ଭିତରେ ଭିତରେ କିଛି ହେଉଥିଲା। ସେଦିନ ତାକୁ ଜଣା ପଡ଼ିଗଲା କି ନିଜ ଉପରେ ବିଶ୍ୱାସର ଶକ୍ତି କେତେ। ଆପଣ ମଧ୍ୟ ବୁଝିଯାଇଥିବେ ମୁଁ ଏ କାହାଣୀ ଦ୍ୱାରା କ'ଣ ବୁଝାଇବା ପାଇଁ ଚାହୁଁଛି। Believe in yourself, କର ଭରସା, ଦୁନିଆ ତମର। ଏପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିବ।